ତୁମ ହୀରାକୁଦର ଜଳ ଲେବୁଲ କେତେ ଅଛି? ହୀରାକୁଦର ଜଳ ଲେବୁଲ କେତେ ଅଛି? ସିଚୁଏସନ୍ ଦେଖିକିନା ଷ୍ଟେପ୍ ନେବୁ, ଆଉ ସେମିତି କିଛି ଆବଶ୍ୟକତା ନାହିଁ। ଆଜି ଗୋଟେ ଦିନ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଅଛି, ଆପଣ ଜାଣିଛନ୍ତି। ବର୍ଷା ଆଜି ଗୋଟେ ଦିନକୁ କାଲକୁଲେସନ୍ କରାଯିବ। ଯଦି ଆସନ୍ତାକାଲି ଆମେ ଆଶା ରଖିଛୁ, କାଲିର ଆସନ୍ତାକାଲି ଆମେ ପଦକ୍ଷେପ ନେବୁ। ଆଉ ବିଭାଗର ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀଠୁ ଧରି ସମସ୍ତ ବିଭାଗର ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଲୋକପ୍ରତିନିଧିମାନେ ମଧ୍ୟ ସଜାଗ ଅଛନ୍ତି। ତେଣୁ ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ସମ୍ଭାବ୍ୟ ଯେଉଁ ଆମର ବନ୍ୟା ଆସୁଛି, ତାକୁ ଆମେ ସମସ୍ତେ ମିଳିମିଶିକିନା ମୁକାବିଲା କରିବା। ନାଇଁ, ସେମିତି କିଛି ପ୍ରେସର ନାହିଁ। ଆମର ଲେବୁଲରେ ଆମେ ଯେତେ ଜଳ ଆମ ପାଖକୁ ଆସୁଛି, ଆମେ ସେତେ ଜଳ ନିଷ୍କାସନ କରିବା ଲାଗି ଆମ ଲେବୁଲରେ ଦେଖି ଆମେ ଚିନ୍ତା କରୁଛୁ। କୌଣସି ପ୍ରେସର ବର୍ତ୍ତମାନ ହୀରାକୁଦର ଜଳ ଲେବୁଲ କେତେ ଅଛି? ଗଲା କାଲି ଆପଣ ଜାଣି ଆସନ୍ତାକାଲି ଆପଣ ଜାଣିଛନ୍ତି ଯେ ଅଗଷ୍ଟ 15 ଅଛି। ଆମେ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ସ୍ୱାଧୀନତା ଦିବସ ଲାଗି ସମସ୍ତେ ବ୍ୟସ୍ତ ରହିବୁ। ମୁଁ ତାପରେ ପୁଣି ଆସିଲା ପରେ ଫେରିକି ଆମର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବି।